କୋଭିଡ୍ ମହାମାରୀ ଆରମ୍ଭ ଦିନ ଠାରୁ ସବୁଠାରୁ ଆଜି ଦିନଟା ହିଁ ଆମେ ପ୍ରତୀକ୍ଷା କରିଥିଲୁ କେବେ ଆମ ପାଇଁ ଭ୍ୟାକ୍ସିନ୍ ଆସି ପହଞ୍ଚିବ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ମାନେ ସବୁଠାରୁ ଖୁସିର ବିଷୟ ମଧ୍ୟ କି ଆମ ରାଜ୍ୟରେ ଆଜି ଭ୍ୟାକ୍ସିନ୍ ଆସି ପହଞ୍ଚିବ, ଯେଉଁଟା କେନ୍ଦ୍ର ସରକାର ଦେଇଛନ୍ତି। ମୁଁ ଆପଣମାନଙ୍କୁ ସକାଳେ ତଥ୍ୟ ଦେଇଥିଲି 4:25 ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ଆସି ପହଞ୍ଚିବ। ଏ ଭ୍ୟାକ୍ସିନ୍ ପହଞ୍ଚିଲା ପରେ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର ଅଫିସରମାନେ ଯିବେ ଏୟାରପୋର୍ଟରୁ ରିସିଭ୍ କରିକି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍, ଯେଉଁଠିକି ମୁଁ ଆସିଛି ଆଜି ତଦାରଖ କରିବା ପାଇଁ କେମିତି ଆମର ପ୍ରସ୍ତୁତି ଅଛି। ମୋ ସାଙ୍ଗରେ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ମଧ୍ୟ ଅଛନ୍ତି, ଡକ୍ଟର ପାଣିଗ୍ରାହୀ, ଏଠି ଦେଖିକି ମୁଁ ଯିବି। ଏ ଭ୍ୟାକ୍ସିନ୍ ଆସି ପହଞ୍ଚିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେକ୍ଟରମାନଙ୍କୁ ଆଉ CDMମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ମ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍କୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକ୍ସିନ୍ କେଉଁ ଜିଲ୍ଲାକୁ କେତେ ଯିବ, ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକ୍ସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେହି ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ। ଏବଂ 16 ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି ସେହିଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ସେଇ ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ରେ ଡିଫରେଣ୍ଟ କୋଲ୍ଡ ଚେନ୍ ପଏଣ୍ଟସ୍କୁ ଯେଉଁଟା ଆମର ଆଇଡେଣ୍ଟିଫାଇ ହେଇଛି ଟୀକାକରଣ କରାଯିବ, ସେ କୋଲ୍ଡ ଚେନ୍ ପଏଣ୍ଟ ଗୁଡ଼ାକୁ ସବୁ ଭ୍ୟାକ୍ସିନ୍ ନେଇକରି ସେଇଟା ପହଞ୍ଚାଇ ଦେବେ ସେମାନେ ଠିକ୍ ସମୟରେ। ସାର୍ ଡିଷ୍ଟ୍ରିକ୍ଟରୁ କେଉଁ ଦିନ ସାର୍ ଡେଲିଭର ହବ, ଆଜି ରାତିରେ ହବ ନା କାଲି ସକାଳେ? ନା ନା, ଏଇଠୁ ତ ଆଜି ଆରମ୍ଭ ହବ, ଜିଲ୍ଲା ବି ବହୁତ ଦୂର ଦୂରାନ୍ତ ଅଛି ନା, ଯିବା ପାଇଁ ସମୟ ଲାଗିବ। କାଲି ବି କେତେ ଜିଲ୍ଲାରେ ପହଞ୍ଚିବ, ପହଞ୍ଚିଲା ପରେ ସେମାନେ ଅଲରେଡ଼ି ଆମେ ତାଙ୍କୁ କହିଛୁ ମାଇକ୍ରୋ ପ୍ଲାନ୍ କରିସାରିଥିବେ, ତାଙ୍କର ଯେତିକି ପଏଣ୍ଟରେ ଟୀକାକରଣ କରାଯିବ, କେତେ ବେନିଫିସିଆରି ଅଛନ୍ତି, କେତେ ଡୋଜ୍ ଯିବ, ତା ଅନୁସାରେ ସେମାନଙ୍କର ସବୁ ମାଇକ୍ରୋ ପ୍ଲାନ୍ କରିକି ରଖିଛନ୍ତି। ତା ଅନୁସାରେ ସେମାନେ ସେଇ ଭ୍ୟାକ୍ସିନ୍ ଭ୍ୟାନ୍ରେ କୋଲ୍ଡ ଚେନ୍ ମେଣ୍ଟେନ୍ କରିବେ, +2 +8 ଡିଗ୍ରୀ ସେଣ୍ଟିଗ୍ରେଡ଼୍ ମେଣ୍ଟେନ୍ କରିକି ନେଇ ପହଞ୍ଚାଇବେ।